ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ଶାସନ କାଳରେ ମୋଗଲ ସୁବେଦାର ତକି ଖାଁଙ୍କ ନଜର ପଡ଼େ ଶ୍ରୀକ୍ଷେତ୍ର ଉପରେ। ଗଜପତିଙ୍କ ସହ ଭୀଷଣ ଯୁଦ୍ଧ ହୁଏ। ଜଗନ୍ନାଥ ସଂସ୍କୃତିକୁ ଭୁଲୁଣ୍ଠିତ କରିବାକୁ ସମସ୍ତ କଳବଳ ଲଗେଇ ଦିଏ ତକି ଖାଁ। ଗଜପତିଙ୍କ ପୁତ୍ର ଭାଗୀରଥୀ ଗଞ୍ଜାମ ଆଠଗଡ଼ ରାଜା ଜଗନ୍ନାଥ ହରିଚନ୍ଦନଙ୍କ ସୈନ୍ୟ ସହାୟତା ନିଅନ୍ତି। ପୁରୀ ଆଉ ଖୋର୍ଦ୍ଧାରୁ ଯବନମାନଙ୍କୁ ତଡ଼ିଦେବାରେ ମଧ୍ୟ ସଫଳ ହୁଅନ୍ତି। ତଥାପି ତକି ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଏନି। ଏଣୁ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିବାକୁ ନିଷ୍ପତ୍ତି ନିଏ। ଖବର ଗଜପତିଙ୍କ ପାଖରେ ପହଞ୍ଚିବାରୁ ମହାପ୍ରଭୁଙ୍କୁ ସୁରକ୍ଷିତ ସ୍ଥାନାନ୍ତର ପାଇଁ ଚିନ୍ତା କରାଗଲା। ଦୋବନ୍ଧ ଘାଟରେ ଦିଅଙ୍କୁ ଚାପରେ ବିଜେ କରାଇ ବାଣପୁର ନଈରୀ ଗ୍ରାମର ହରିଶ୍ଚର ମଣ୍ଡପ ଓ ପରେ ଖଲିକୋଟର ଚିକିଲିରେ ନେଇ ରଖାଗଲା। ଠାକୁର ସ୍ଥାନାନ୍ତର ହୋଇଥିବା କଥା ତକି ଖାଁ ଜାଣିପାରେ। ଫଳରେ ମହାପ୍ରଭୁଙ୍କୁ ପୁଣି ଥରେ ଆଉ ଏକ ସୁରକ୍ଷିତ ସ୍ଥାନରେ ରଖିବାକୁ ମନସ୍ଥ କରାଯାଏ। ଗଜପତି ନିର୍ଦ୍ଦେଶ ଦିଅନ୍ତି ମହାପ୍ରଭୁଙ୍କୁ ନେଇ ଆସିବା ପାଇଁ। ସେବକମାନେ ସେଇଆ କରନ୍ତି। ଚିଲିକାର କୂଳେ କୂଳେ ପ୍ରଥମେ ବାଣପୁର, ତାପରେ ଆଠଗଡ଼କୁ ନିଆଗଲା ବଡ଼ ଠାକୁରଙ୍କୁ। ନିଜ ଅଞ୍ଚଳକୁ ମହାପ୍ରଭୁ ଆସୁଥିବା କଥା ଶୁଣି ଯେତିକି ଆନନ୍ଦିତ ହେଉଥାନ୍ତି, ସେତିକି ମର୍ମାହତ ଥାନ୍ତି ଆଠଗଡ଼ ରାଜା ଜଗନ୍ନାଥ ହରିଚନ୍ଦନ। ହାତୀବାରି ପର୍ବତ ପାଖରେ ବୃକ୍ଷପୂର୍ଣ୍ଣ ଜଙ୍ଗଲ ଭିତରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ମାତ୍ର 45 ଦିନ ମଧ୍ୟରେ ଠିଆ ହୁଏ ମାରଦା ମନ୍ଦିର। ମଥୁରା ଗ୍ରାମର ଶିଳ୍ପୀମାନେ 2 ମାସ କାଳ ଅହୋରାତ୍ର ପରିଶ୍ରମ କରି ଦେଉଳ ତୋଳିଥାନ୍ତି। ସ୍ୱତନ୍ତ୍ର ଧରଣର କୁନ୍ଦା ପଥରରେ ଦେଉଳ ନିର୍ମାଣ ହୋଇଥାଏ। ମନ୍ଦିରର ବିମାନ ଓ ଜଗମୋହନ ଦୁଇ ଭାଗରେ ନିର୍ମିତ ହୋଇଛି। ବିମାନ ଜଗମୋହନର ଦୈର୍ଘ୍ୟ 35 ଫୁଟରେ 45 ଫୁଟ ଓ ପ୍ରସ୍ଥ 22 ଫୁଟରେ 24 ଫୁଟ। ମନ୍ଦିର ଏକ ସ୍ୱତନ୍ତ୍ର ଚଉତରା ବା ପଦ୍ମପୀଢ଼ ଉପରେ ନିର୍ମିତ ହୋଇଛି। ମନ୍ଦିର କାନ୍ଥର ଚଉଡ଼ା 4 ଫୁଟରୁ ଅଧିକା। ମନ୍ଦିରର ଉପର ଭାଗ ଅଁଳା ବେଢ଼ା, ଖପୁରୀ, କଳସ ଆଉ ନୀଳଚକ୍ର ଦ୍ୱାରା ବିମଣ୍ଡିତ। ଖୋର୍ଦ୍ଧାରେ ତକି ଖାଁ ରାମଚନ୍ଦ୍ର ଦେବଙ୍କୁ ବନ୍ଦୀ କରିବାରୁ ରାମଚନ୍ଦ୍ର ଦେବ ରାଜଗୁରୁଙ୍କ ପରାମର୍ଶ କ୍ରମେ ମୁକୁଳି କରି ଆଠଗଡ଼ ଜଙ୍ଗଲ ଭିତରକୁ ଚାଲି ଆସିଥିଲେ। ତାପରେ ତକି ଖାଁର ସୈନ୍ୟମାନେ ଖୋର୍ଦ୍ଧାଗଡ଼ ଲୁଣ୍ଠନ କରି ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିବା ପାଇଁ ଚାରିପଟେ ଘେରି ରହିଲେ। ଏହି ସମୟରେ ଜଗନ୍ନାଥ ବଡ଼ ପଣ୍ଡା ଜଗନ୍ନାଥଙ୍କୁ ଅନୁସରଣ କରିବା, ଆରାଧନା କରିବାରୁ ଜଗନ୍ନାଥ ମହାପ୍ରଭୁ ବଡ଼ ପଣ୍ଡାଙ୍କୁ ସ୍ୱପ୍ନାଦେଶ କଲେ ଯେ ମୋର ଭକ୍ତ ରାମଚନ୍ଦ୍ର, ଗଜପତି ରାମଚନ୍ଦ୍ର ଦେବ ଆଠଗଡ଼ରେ ଅଛନ୍ତି, ତମେ ମୋତେ ନେଇକରି ରାତିରେ ଆଠଗଡ଼ ନେଇକରି ପହଞ୍ଚେଇବ। 1733 ଖ୍ରୀଷ୍ଟାବ୍ଦରେ ଯେତେବେଳେ ତକି ଖାଁ ଶ୍ରୀମନ୍ଦିର ଆକ୍ରମଣ କଲେ, ସେ ସମୟରେ ଜଗନ୍ନାଥ ଏଠି ଆସି ରହିଥିଲେ। ଆମର ସେତେବେଳେ ଗଜପତି ଥିଲେ ଦ୍ୱିତୀୟ ରାମଚନ୍ଦ୍ର ଦେବ। ସିଏ ଆଠଗଡ଼ ରାଜା ଜଗନ୍ନାଥ ହରିଚନ୍ଦନ ଜଗଦେବଙ୍କୁ ଶରଣ ମାଗିଥିଲେ ଯେ ଆମ ଜଗନ୍ନାଥଙ୍କୁ କେମିତି ଲୁଚେଇ ରଖିବା। ସେ ସମୟରେ ମନ୍ଦିର ତିଆରି ହେଇଛି। ସ୍ଥାନୀୟ ମଥୁରା ଗ୍ରାମର ଶିଳ୍ପୀମାନେ କୁନ୍ଦା ପଥରରେ ଠିଆ କରନ୍ତି ବଡ଼ ଠାକୁରଙ୍କ ପାଇଁ ଛୋଟିଆ ଦେଉଳ। ସୁରକ୍ଷା ଦୃଷ୍ଟିରୁ ଏହା ଥିଲା ଅତି ଉତ୍ତମ ସ୍ଥାନ। ହାତୀବାରି, ଅସୁରେଇ ଓ କୁକୁଡ଼ିଆ ପାହାଡ଼ ଘେରି ରହିଥାଏ ଏହି ମନ୍ଦିରକୁ। ଘଞ୍ଚ ଜଙ୍ଗଲ ଭିତରେ ମାରଦା ବା ବାଡ଼ିଆ ଆଟୁ ଶୈଳୀର ମନ୍ଦିରକୁ ବାହାର ଶତ୍ରୁ ଚିହ୍ନଟ କରିବା ସମ୍ଭବ ନୁହେଁ। ଏଣୁ ସେଇଆ କରନ୍ତି ରାଜା ଜଗନ୍ନାଥ ହରିଚନ୍ଦନ। ଗଜପତି ରାମଚନ୍ଦ୍ରଙ୍କୁ ମଧ୍ୟ ଶରଣ ଦେଇଥିଲେ ଆଠଗଡ଼ ରାଜା। ଭୂଇଁ ତଳେ ନଅର ତୋଳି ରଖିଥିଲେ ବୋଲି କେହି କେହି କୁହନ୍ତି। ମହାପ୍ରଭୁ ବିଜେ କରନ୍ତି ଆଠଗଡ଼ ମାଟିରେ। ମାରଦା ଶୈଳୀର ମନ୍ଦିର ତୋଳାଯାଇଥିବାରୁ ସ୍ଥାନର ନାଁ ହୁଏ ମାରଦା। ଆଉ ଏଇଠି ଦୀର୍ଘ 2 ବର୍ଷ 4 ମାସ କାଳ ଠାକୁର ଅବସ୍ଥାନ କରନ୍ତି। ଯେଉଁ ଜଗନ୍ନାଥଙ୍କୁ ଟେକିବାକୁ ଲକ୍ଷ ହଜାର ହଜାର ଲୋକ ମଧ୍ୟ ଅସମର୍ଥ, ସେ ଜଗନ୍ନାଥଙ୍କୁ ଫୁଲ ତୋଡ଼ା ଭଳି ଟେକି ଧରିକିରି ପଣ୍ଡାମାନେ ଆସିଲେ। ପଣ୍ଡାମାନେ ଆସିକିରି ବିଭିନ୍ନ ସ୍ଥାନରେ ରହିକି ଚିଲିକା କୂଳରେ ପହଞ୍ଚିଲେ। ଚିଲିକାରୁ ନୌକା ସାହାଯ୍ୟରେ ଆସିଲେ। ନୌକାରୁ ବାଣିଆ ଆସିଲେ। ବାଣିଆରୁ ଏସବୁ ଜାଗା ନିରାପଦ ନ ମଣିକିରି ସେଠୁ ଆଠଗଡ଼ ଆସିଲେ। ଆଠଗଡ଼ର ଯେ ହାତୀବାଡ଼ି ପାହାଡ଼ ତଳେ ସେ ଗୋଟେ ବଗିଚା ଥିଲା, ଫଳ ବଗିଚା, ସେ ଉଦ୍ୟାନରେ ନିରାପଦ ଭାବିକିରି ଜଗନ୍ନାଥଙ୍କୁ ଆଶ୍ରୟ ଦେଲେ। ସ୍ୱୟଂ ଜଗତ ଠାକୁର ଜଗନ୍ନାଥ ଆଠଗଡ଼ରେ ଆସିକିରି ବିଜେ କରିଛନ୍ତି ଭାବି ସମସ୍ତ ପ୍ରକାର ସୁବିଧା କରିବା ପାଇଁ ଜଗନ୍ନାଥ ହରିଚନ୍ଦନ ଦେବ ମାରଦାକୁ ଗଲେ। ମାରଦାରେ ସେତେବେଳେ ଘଞ୍ଚ ଜଙ୍ଗଲ ହେଇକିରି ଥିଲା। ସେଇଟା ଦା ମାରିକିରି, ଦାରେ କାଟିକିରି ଜଙ୍ଗଲକୁ, ସେଥିପାଇଁ ମାର ଦା ବୋଲି କରାହେଇଛି। ଆଉ ଗୋଟେ ଲୋକଙ୍କ ମୁଖରୁ ଶୁଣାଯାଏ, ସେ ମନ୍ଦିରଟା ଆଗ ମାରଦା ଭଳି, ମାରଦା ଘର ସଦୃଶ ହୋଇଥିବାରୁ ତାକୁ ମାରଦା ବୋଲି କୁହାଯାଉଛି। ଏଠି ଆସିଲା ପରେ ସର୍ବପ୍ରଥମେ ମାଟିକୁ ଖନନ କରି ଆଟୁ ଭଳି ନିର୍ମାଣ କରି ପ୍ରଭୁଙ୍କୁ ରଖାଗଲା କିଛି ଦିନ। ତାପରେ ସୁନ୍ଦର ବିନ୍ଧାଣୀ ମାନଙ୍କୁ ଆଣି ମନ୍ଦିରର ଉତ୍ତର ପାର୍ଶ୍ୱରେ ଯୋଉ ପାହାଡ଼ଟି ଦେଖାଯାଉଛି, ସେ ପାହାଡ଼ ହଉଛି ବଉଳା ପାହାଡ଼, ହାତୀବାରି ପାହାଡ଼। ସେଇ ପାହାଡ଼ର ପଥରରେ ସୁନ୍ଦର ସୁନ୍ଦର କାରିଗରକୁ ମାନଙ୍କୁ ଆଣି ମନ୍ଦିର ନିର୍ମାଣ କରେଇଲେ ଏବଂ ବୈଦିକ ରୀତିରେ ମନ୍ଦିରକୁ ପ୍ରତିଷ୍ଠା କରି ପ୍ରଭୁଙ୍କୁ ସିଂହାସନ ଆରୋହଣ କରିଥିଲେ ମହାରାଜ ଶ୍ରୀ। ସମୟକ୍ରମେ ମୃତ୍ୟୁ ଘଟେ ତକି ଖାଁର। ତକିର ମୃତ୍ୟୁ ପରେ ମଧ୍ୟ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରାଇବା ସମ୍ଭବପର ହୁଏନି। ଏପଟେ ଓଡ଼ିଶାର ସୁବେଦାର ହୁଏ ମୁର୍ଶିଦ କୁଲି ଖାଁ। ଶ୍ରୀମନ୍ଦିର ଶୂନ୍ୟ ପଡ଼ିଥିବାରୁ ପୁରୀରୁ ମିଳୁଥିବା ରାଜକୋଷ ଅହେତୁକ ଭାବେ କମିଯାଏ। ତୀର୍ଥଯାତ୍ରୀ କର ବାବଦକୁ 9 ଲକ୍ଷ ଟଙ୍କାର ଘାଟା ଖାଏ ମୁଗଲ ସଲତନତ। ତେଣୁ ସେମାନେ ଚିନ୍ତା କରନ୍ତି, ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ପୁନଃସ୍ଥାପନ କରିବେ। ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଶ୍ରୀଜଗନ୍ନାଥ କୌଣସି ଗୋଟିଏ ସମ୍ପ୍ରଦାୟର ଉପାସ୍ୟ ନ ସାଜି ତାଙ୍କ ଭାବଡୋରିରେ ସମଗ୍ର ଜଗତକୁ ଏକ କରି ପୂଜା ପାଉଛନ୍ତି। ସମୟର ପ୍ରବାହରେ ଶ୍ରୀଜଗନ୍ନାଥ ବହୁବାର ଆକ୍ରମଣ ଓ ଅତ୍ୟାଚାରର ସମ୍ମୁଖୀନ ହୋଇଛନ୍ତି। ମାରଦା ମନ୍ଦିର ଆଜି ଶୂନ୍ୟ ପଡ଼ିଛି ସତ, ହେଲେ ଶ୍ରୀମନ୍ଦିରର ଅପୂର୍ବ ସୁଗନ୍ଧ ଆଜି ମଧ୍ୟ ଆପଣ ଏଠାରେ ବାରିପାରିବେ। ଦେଉଳରେ ପୂଜା ପାଉଛନ୍ତି ତିନୋଟି ପଥର ଚକି ବା ପିଣ୍ଡି। ଶ୍ରୀମନ୍ଦିର ଲୁଣ୍ଠନର ଇତିହାସକୁ ହୃଦୟରେ ଚାପି ରଖି ମହିମା ମଣ୍ଡିତ ହୋଇଛି ଏ ମାଟି। ଆଉ ଏଇ ଚକା ବୈଠୀମାନଙ୍କୁ ପୂଜା କରୁଛନ୍ତି ପଥରା ଗ୍ରାମର ପୂଜକ। ଗଜପତିଙ୍କୁ ଶରଣ ଦେଇଥିବାରୁ ଏହାକୁ କୁହାଯାଏ ଶରଣ ଶ୍ରୀକ୍ଷେତ୍ର। ଖାଲି ସେତିକି ନୁହେଁ, ଗଜପତି ମଧ୍ୟ ଏଠାକାର ରାଜାଙ୍କୁ ସମୁଚିତ ସମ୍ମାନ ଦେଇଛନ୍ତି, ଯାହାର ସ୍ମାରକୀ ସ୍ୱରୂପ ଆଜି ବି ବଡ଼ ଦେଉଳ ଚୂଡ଼ାକୁ ମହାଦୀପ ଉଠିଲେ ଆଠଗଡ଼ ରାଜାଙ୍କ ନାଁ ପଡ଼େ। ତାଙ୍କୁ ମିଳିଥିଲା ଜଗଦ୍ଦେବ ଓ ଶରଣପର ଉପାଧି, ଯେଉଁଥିପାଇଁ ବଡ଼ ଏକାଦଶୀରେ ମହାଦୀପ ଉଠିଲେ କୁହାଯାଏ, ଶରଣ ପରମାନ ଉଦ୍ଧାରଣ ବୀରବର ଭାଇ ଜଗଦ୍ଦେବଙ୍କୁ ଶଙ୍ଖି ପୁରାଇ ଚକ୍ରେ ଆଢୁଆଳ କରିବା ହେଉ ହେ ମଣିମା। ମାରଦା ମନ୍ଦିରରେ ଆଜି ମହାପ୍ରଭୁ ନାହାନ୍ତି ସତ, ହେଲେ ଏଠି ଏବେ ବି ମହାପ୍ରଭୁଙ୍କ ତୁଳସୀ ବାସେ। ଏଠାରେ ଏବେ ବି ପିଣ୍ଡି ପୂଜା ପାଇ ଆସୁଛି। ଚକା ବୈଠୀମାନଙ୍କୁ ପୂଜା କରୁଛନ୍ତି ପଥରା ଗ୍ରାମର ପୂଜକ। ମହାପ୍ରଭୁଙ୍କ ଏ ଲୀଳା ଏମିତି ଚାଲିଥାଉ, ଭକ୍ତମାନଙ୍କର ଭାବାବେଗ ଏମିତି ରହିଥାଉ, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।